ଓଡ଼ିଆ ଷ୍ଟୋରୀ ଫିଲ୍ମର ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ନିର୍ବାଚନୀ ସଭାରେ କହିଲେ ଆତଙ୍କବାଦୀମାନଙ୍କର ଷଡ଼ଯନ୍ତ୍ରର ଖୁଲାସା କରିଛି ଏହି ଫିଲ୍ମ। ଏହି ଫିଲ୍ମକୁ କଂଗ୍ରେସ ବିରୋଧ କରି ଆତଙ୍କବାଦୀ ପ୍ରବୃତ୍ତି ସପକ୍ଷରେ ଠିଆ ହେଉଛି। ଆତଙ୍କ ଏକ ଔର ସ୍ୱରୂପ ଭୟାନକ ସ୍ୱରୂପ ପୈଦା ହୋ ଗୟା ହୈ ସ୍ନେହତିରେ बम बंदूक और पिस्तौल की आवाज तो सुनाई देती है, लेकिन समाज को भीतर से खोखला करने की आतंकी साजिश की कोई आवाज नहीं होती। कर्नाटक विधानसभा निर्वाचन पाई ପ୍ରଚାର ଜୋରସୋରରେ ଚାଲିଛି। ସବୁ ଦଳ ସେମାନଙ୍କର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି। ଏହି ପ୍ରଚାର ଅଭିଯାନ ବେଳେ ବେଲାରୀଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଷ୍ଟୋରୀ ଫିଲ୍ମର ଉଲ୍ଲେଖ କରିଛନ୍ତି। कहते हैं केरला स्टोरी सिर्फ एक राज्य में हुई आतंकवादियों की छद्म नीतियों की साजिशों पर आधारित है। देश का इतना खूबसूरत राज्य जहां के लोग इतने परिश्रमी और प्रतिभाशाली होते हैं, उस केरला के में चल रही आतंकी साजिश का खुलासा ये केरला स्टोरी फिल्म में, केरला फाइल्स फिल्म में उसे किया गया है। और देश का दुर्भाग्य देखिए कि कांग्रेस आज समाज को तहस नहस करने वाली इस आतंकी प्रवृत्ति के साथ खड़ी हुई नजर आ रही है। इतना ही नहीं, ऐसी आतंकी प्रवृत्ति वालों से कांग्रेस पिछले दरवाजे से राजनीतिक सौदेबाजी तक कर रही है। कर्नाटका के लोगों को इसलिए कांग्रेस से बहुत ही सावधान रहने की जरूरत है। ସେ ଏହି ଜନସଭାରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଆତଙ୍କର ଏକ ଭୟଙ୍କର ସ୍ୱରୂପ ତିଆରି ହୋଇଛି। ବୋମା ବନ୍ଧୁକ ଓ ପିସ୍ତଲର ସ୍ୱର ଶୁଣାଯାଏ, ହେଲେ ସମାଜକୁ ଭିତରୁ ଫମ୍ପା କରୁଥିବା ଆତଙ୍କବାଦର ଏହି ସ୍ୱରୂପର କୌଣସି ଶବ୍ଦ ଶୁଣାଯାଏ ନାହିଁ। ହେଲେ ଏହା ସମାଜକୁ ଭିତରୁ ଫମ୍ପା କରିଦେଇଥାଏ। ଦେଶର ନ୍ୟାୟାଳୟମାନେ ମଧ୍ୟ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିସାରିଛନ୍ତି। ବର୍ତ୍ତମାନ କେରଳ ଷ୍ଟୋରି ଫିଲ୍ମ ଚର୍ଚ୍ଚାରେ ଅଛି। ଏହି ଫିଲ୍ମରେ ଉକ୍ତ ରାଜ୍ୟରେ ଆତଙ୍କବାଦୀମାନଙ୍କ ଷଡ଼ଯନ୍ତ୍ରର ଖୁଲାସା ହୋଇଛି ବୋଲି କୁହାଯାଉଛି। ଅତ୍ୟନ୍ତ ପରିଶ୍ରମୀ, ପ୍ରଭାବଶାଳୀ, ବୌଦ୍ଧିକ ଲୋକମାନଙ୍କ ସୁନ୍ଦର ଭୂମି ପାଇଁ ଜଣାଶୁଣା କେରଳରେ କିଭଳି ଭାବେ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପ୍ରୋତ୍ସାହନ ଦିଆଯାଉଛି ତାହା ଏହି ଫିଲ୍ମରୁ ଜଣାପଡ଼ୁଛି। ଦେଶର ଦୁର୍ଭାଗ୍ୟ ଯେ ଆଜି କଂଗ୍ରେସ ସମାଜକୁ ଭିତରୁ ଫମ୍ପା କରୁଥିବା ଏହି ଆତଙ୍କବାଦୀ ପ୍ରବୃତ୍ତି ସମର୍ଥନରେ ଠିଆ ହୋଇଛି। କେବଳ ଏତିକି ନୁହେଁ, ଏଭଳି ଆତଙ୍କବାଦୀ ପ୍ରବୃତ୍ତି ବିଶିଷ୍ଟ ଲୋକମାନଙ୍କ ସହ କଂଗ୍ରେସ ପଛ ଦ୍ୱାର ଦେଇ କଥାବାର୍ତ୍ତା କରି ରାଜନୈତିକ ଲାଭ ଉଠାଇବାକୁ ଚେଷ୍ଟା କରୁଛି। କର୍ଣ୍ଣାଟକର ଲୋକମାନଙ୍କୁ କଂଗ୍ରେସଠାରୁ ଅତ୍ୟଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। ରାଜନୈତିକ ବିଶ୍ଳେଷକମାନଙ୍କ କହିବା ଅନୁସାରେ ଦେଶରେ ପ୍ରତିବନ୍ଧିତ ଇସଲାମୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ରାଜନୈତିକ ଫ୍ରଣ୍ଟ ଏସ୍ଡିପିଆଇ ସହ କଂଗ୍ରେସ ଚୋରାରେ ପଛ କବାଟ ଦେଇ ଆଲୋଚନା କରୁଛି। ଏସ୍ଡିପିଆଇ ମଧ୍ୟ ସେମାନଙ୍କ ପ୍ରଭାବ ବିଶିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ପ୍ରାର୍ଥୀକୁ ଓହରାଇ କଂଗ୍ରେସ ସମର୍ଥନରେ ବାହାରିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ।